ବନ୍ଧୁଗଣ, ଏହି ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି, ଜଣେ ବୁଦ୍ଧିମାନ ଆଉ ଜଣେ ମୂର୍ଖ। ବୁଦ୍ଧିମାନ ଲୋକ ସେ ଅଟେ ଯିଏ କଠିନ କାମରେ ସେ ସହଜରେ ପାର ହୋଇପାରେ। ତାହା ପାଇଁ ସଫଳତା ହେବା ଏତେ କଠିନ ହୋଇନଥାଏ। ସେ ସବୁ ବୁଝିସୁଝିକି ନିଷ୍ପତ୍ତି ନେଇଥାଏ। ଏହା ଯୋଗୁଁ ବୁଦ୍ଧିମାନ ଲୋକ ସବୁ କାମରେ ଶୀଘ୍ର ସଫଳତା ମିଳିଥାଏ। କିନ୍ତୁ ମୂର୍ଖ ବ୍ୟକ୍ତି ପକ୍ଷରେ ଏହା ଓଲଟା ହୋଇଥାଏ। ସେ ଛୋଟ ସଫଳତା ପାଇଁ ଗଧ ପରି କାମ କରିବାକୁ ପଡ଼ିଥାଏ। ତା କାମ ଠିକ୍ସେ ପୂରା କରିପାରନ୍ତି ନାହିଁ। ତାଙ୍କର ମୂର୍ଖତା ହିଁ ତାଙ୍କୁ ଅନ୍ଧକାରକୁ ପେଲି ଦେଇଥାଏ। ଚାଣକ୍ୟ କହନ୍ତି, ବୁଦ୍ଧି ମଣିଷକୁ ଜିତେଇଥାଏ ଆଉ ମୂର୍ଖ ନିଜକୁ ନିଜ ହାରର କାରଣ ହୋଇଥାଏ। ବନ୍ଧୁଗଣ, ଏହି କଥାକୁ ନେଇକି ଆଗକୁ ଜାଣିବା। ବୁଦ୍ଧିମାନ ଲୋକର 12 ଗୁଣ। ଗୋଟିଏ ଗୁରୁକୁଳରେ 4 ଜଣ ଶିଷ୍ୟଙ୍କ ଭିତରେ ଝଗଡ଼ା କରୁଥିଲେ। ବୁଦ୍ଧିମାନ ବ୍ୟକ୍ତି କିଏ ଅଟେ, ତାହା ଭିତରେ କ'ଣ କ'ଣ ଲକ୍ଷଣ ଗୁଣ ଥାଏ ଆଉ କେଉଁ ଅଭ୍ୟାସ ତାକୁ ବୁଦ୍ଧିମାନ କରାଏ। ବହୁତ ସମୟ ସହିତ ତାଙ୍କର ଝଗଡ଼ା ହେବା ପରେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ। ସେମାନେ ନିଷ୍ପତ୍ତି ନେଲେ କି ଏହି ପ୍ରଶ୍ନର ଉତ୍ତର ଗୁରୁ ଚାଣକ୍ୟ ପାଖରୁ ଜାଣିବା। 4 ଜଣ ଶିଷ୍ୟ ଗୁରୁ ଚାଣକ୍ୟ ପାଖରେ ପହଞ୍ଚିଲେ ଏବଂ ନିଜର ପ୍ରଶ୍ନ ଚାଣକ୍ୟକୁ ଶୁଣାଇଲେ। ଚାଣକ୍ୟ ହସିକରି କହିଲେ, ଶିଷ୍ୟ, ବୁଦ୍ଧିମାନ ବ୍ୟକ୍ତିଙ୍କ 12 ଗୁଣ ଲକ୍ଷଣ ବିଷୟରେ କହିବି, ଯାହାକୁ ଶୁଣିକରି ଜାଣିପାରିବ ଯେ କାହାକୁ ବୁଦ୍ଧିମାନ କୁହାଯାଏ। ଧ୍ୟାନରେ ଶୁଣିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଲେ, ବୁଦ୍ଧିମାନ ବ୍ୟକ୍ତି ନିଜର ଯୋଜନା କାହାକୁ କହିନଥାଏ, ଏପରିକି ନିଜର ଭଲ ମିତ୍ରକୁ ବି ନୁହେଁ। ସେ ଭଲରେ ଜାଣିଥାଏ ଆଜିର ସେ ଭଲ ମିତ୍ର କାଲିର ସେ ଶତ୍ରୁ ହୋଇପାରେ, ତୁମର ବିରୁଦ୍ଧରେ ବି କହିପାରେ ଯାହା ତୁମେ କହିଥିବ। ମୂର୍ଖତା ଲୋକ ସେ ଅନ୍ୟ ଉପରେ କିଛି ଚିନ୍ତା ନକରି ବିଶ୍ୱାସ କରି ନେଇଥାଏ। ନିଜର ହୃଦୟର କଥା ପରିବାର ଅନ୍ୟ ସବୁ କଥା କହିଦେଇଥାଏ। ଯାହାର ସୁଯୋଗ ନେଇ ସେହି ମିତ୍ର ଗୋଟିଏ ଦିନ ସୁଯୋଗ ଦେଖିକରି ଧୋକା ଦେଇଦିଏ। ତା କଥାର ଫାଇଦା ଉଠାଏ। ବୁଝିଲା ଲୋକ ନିଜର ପ୍ଲାନ୍ ସିକ୍ରେଟ୍ କାହାକୁ କହିନଥାନ୍ତି। ସେ ଜାଣିଥାଏ ଯେତେ କମ୍ ଲୋକ ତୁମ କମଜୋରି ତାକତ ଜାଣିବେ, ତୁମେ ମଜବୁତ ସୁରକ୍ଷିତ ଜୀବନ ରହିବ। ଏହା ଅସଲି ବୁଦ୍ଧିମାନ ଅଟେ। ଅନ୍ୟ ଏକ ଗୁଣ, ବୁଦ୍ଧିମାନ ଲୋକ ନିଜର କାର୍ଯ୍ୟ ପୂରଣ ହେବା ପୂର୍ବରୁ କାହାକୁ କହନ୍ତି ନାହିଁ। ବୁଦ୍ଧିମାନ ବ୍ୟକ୍ତି ଜାଣନ୍ତି ଅନ୍ୟକୁ କହିଲେ କାମର ମହତ୍ତ୍ୱ କମ୍ ହୁଏ। ତାହା ନୁହେଁ, କେଉଁ ଶତ୍ରୁ ତାହାକୁ ଦେଖିକରି ନିଜର ଚାଲାକ କରି ତାକୁ କ୍ଷତି କରିପାରେ। ବୁଦ୍ଧିମାନ ଚୁପଚାପ ଯୋଜନା କରେ, ପରିଶ୍ରମ କରେ, କେବଳ ସଫଳତା ପରେ ହିଁ ପରିଣତ ଅନ୍ୟକୁ ସାମ୍ନାକୁ ଆଣିଥାଏ। ଏହାର ଅସଲି ସମଝଦାରୀ ବୁଦ୍ଧିମାନ ଅଟେ। ଏହାର ବିପରୀତ, ମୂର୍ଖ ବ୍ୟକ୍ତି କିଛି କାମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ନିଜର ପ୍ରୟାସ, କାମ, ଯୋଜନା ବିଷୟରେ ଅନ୍ୟକୁ ଜଣାଇ ଦେଇଥାଏ। ତାକୁ ଲାଗେ ଅଧିକରୁ ଅଧିକ ଲୋକ ଜାଣିବା ଦ୍ୱାରା ତାକୁ ଅଧିକ ସାବାସୀ ମିଳିବ। କିନ୍ତୁ ଅଧିକ ଥର ସେହି ଲୋକ ତାଙ୍କ ରାସ୍ତାରେ କଣ୍ଟା ହୋଇଯାଆନ୍ତି, ତାଙ୍କ ଦୁର୍ବଳତାର ଫାଇଦା ଉଠାନ୍ତି। ଶିଷ୍ୟ ଧ୍ୟାନରେ ଶୁଣୁଥିଲେ। ଆଚାର୍ଯ୍ୟ ଚାଣକ୍ୟ ଆଗକୁ ବୁଝାଇଲେ, ବୁଦ୍ଧିମାନ ଲୋକ ସିଏ ଯେ ନିଜର ଯୋଜନା, କାମ ବିଷୟରେ କାହାକୁ ଜଣାଇ ନଥାଏ। ସେ ତାହା ଚୁପଚାପ କରିଥାଏ। ପରିଣାମ ଆସିଲା ପରେ ସେ ସମସ୍ତ ସାମ୍ନାକୁ ଆଣେ। ବୁଦ୍ଧିମାନ ବ୍ୟକ୍ତି ରାଗରେ ତରତରରେ କୌଣସି ନିଷ୍ପତ୍ତି ନିଅନ୍ତିନି। ସେ ଜାଣିଥାଏ ରାଗରେ ତରତରରେ ନିଆଯାଇଥିବା ନିଷ୍ପତ୍ତି ପୂରା ପରିଶ୍ରମକୁ ବେକାର କରିଦିଏ। ଯିଏ ଶାନ୍ତ ସ୍ଥିର ରହି ଚିନ୍ତନ କରି କାମ ଆରମ୍ଭ କରେ, ସେ ସବୁ ପରିସ୍ଥିତିରେ ସୁରକ୍ଷିତ ରହିଥାଏ। ତାହାର ଚିନ୍ତାଧାରା ଅନ୍ୟମାନଙ୍କଠାରୁ ଅଲଗା ରହିଥାଏ। ଯିଏ ରାଗରେ କଥାରେ ତରତରରେ କାମ କରେ, ସେ ନିଜ ପାଇଁ ଅସୁବିଧା ଆଣିଥାଏ। ବୁଦ୍ଧିମାନ ସିଏ ଯେ ନିଜେ ଭାବନାକୁ ନିୟନ୍ତ୍ରଣ କରିଥାଏ। ବୁଦ୍ଧିମାନ ବ୍ୟକ୍ତି ଅଧିକ ଶୁଣିଥାଏ, କମ୍ କହିଥାଏ। ଶୁଣିବା ଦ୍ୱାରା ଅନ୍ୟମାନଙ୍କର ଅସଲ ଚାଲ୍, ମନର ସ୍ଥିତି ଜାଣିପାରିଥାଏ। ଯିଏ ଅଧିକ କଥା ହୁଏ ନିଜ ବିଷୟର ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଥାଏ।
ତାହା ତା ପାଇଁ କ୍ଷତିକାରକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଶିଷ୍ୟକୁ କହିଲେ, ମୂର୍ଖ ବ୍ୟକ୍ତି କମ୍ ଶୁଣି ଅଧିକ କଥା ହୁଏ। କଥା କଥା ଏମିତି କିଛି କହିଦେଇଥାଏ, ପରେ ପସ୍ତେଇଥାଏ। ଆଉ ବୁଦ୍ଧିମାନ ବ୍ୟକ୍ତି ନିଜର କଥାକୁ ସମଝଦାର ସହିତ ଉପସ୍ଥାପନ କରିଥାଏ। କମ୍ କଥା କହୁଥିବା ବ୍ୟକ୍ତି ସବୁବେଳେ ଫାଇଦାରେ ରହିଥାଏ। ଶୁଣିବା ଦ୍ୱାରା ତାହାର ଶକ୍ତି ବଢ଼େ। ଚିନ୍ତା କରି ସମଝଦାର ସହିତ କୌଣସି ନିଷ୍ପତ୍ତି କାମ ଆରମ୍ଭ କରେ। ବୁଦ୍ଧିମାନ ବ୍ୟକ୍ତି ନିଜର ଭୁଲ ଲୁଚାଏ ନାହିଁ, ସ୍ୱୀକାର କରିଥାଏ ଏବଂ ଶିଖିଥାଏ। ଏହି ଗୁଣ ତାକୁ ସବୁ ପରିସ୍ଥିତିରେ ମଜବୁତ କରିଥାଏ। ଯିଏ ନିଜର ଭୁଲ ମାନିନିଏ ସେ ଭବିଷ୍ୟତରେ ସମଝଦାର ସହିତ ଆଗକୁ ବଢ଼େ ଏବଂ ନିଷ୍ପତ୍ତି ନିଏ। ଯେଉଁ ବ୍ୟକ୍ତି ନିଜର ଭୁଲ ସ୍ୱୀକାର କରିଥାଏ ତାହାର ଇଜ୍ଜତ ବଢ଼ିଥାଏ। ଲୋକ ତାହା ଉପରେ ବିଶ୍ୱାସ କରନ୍ତି, ତାହାର ନିଷ୍ପତ୍ତି ଉପରେ ବିଶ୍ୱାସ କରନ୍ତି। ଯିଏ ନିଜର ଦୋଷକୁ ଲୁଚାଏ ସେ ଧୋକାରେ ରହିଥାଏ। ଚାଣକ୍ୟ ଆଚାର୍ଯ୍ୟ କହନ୍ତି, ଶିଷ୍ୟ ଭୁଲ ମାନିବା ଶିଖିବା ବୁଦ୍ଧିର ଏକ ଅଂଶ ଅଟେ। ଏହା ବ୍ୟକ୍ତିକୁ ସୁରକ୍ଷିତ ରଖେ, ତା ସହିତ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଷଷ୍ଠ ଗୁଣ, ବୁଦ୍ଧିମାନ ଲୋକ ସମୟର ଠିକ୍ ସଦୁପଯୋଗ କରେ। ସେ ଜାଣେ ଦୁନିଆରେ ସବୁ କିଛି କିଣାଯାଇପାରେ, କିନ୍ତୁ ସମୟ କିଣାଯାଇପାରେ ନାହିଁ। ସବୁ କାର୍ଯ୍ୟକୁ ସମୟ ଅନୁସାରେ କରିଥାଏ, ସେଥିପାଇଁ ସେ ଜୀବନରେ ସଫଳତା ପାଇଥାଏ। ଏହାର ବିପରୀତ ମୂର୍ଖ ବ୍ୟକ୍ତି ସମୟର ମହତ୍ତ୍ୱକୁ ଜାଣିପାରେ ନାହିଁ। ସେ ବେକାର ଚିନ୍ତା, ବେକାର ଜିନିଷରେ ସମୟ ନଷ୍ଟ କରିଥାଏ। ଯେତେବେଳେ ସେ ଅସଫଳତା ହୋଇଯାଏ, ଅନ୍ୟକୁ ଦୋଷ ଦେଇଥାଏ ଏବଂ ନିଜ ଭାଗ୍ୟକୁ ଦୋଷ ଦେଇଥାଏ। ଚାଣକ୍ୟ ଶିଷ୍ୟକୁ ଅନେଇକି କହିଲେ, ଶିଷ୍ୟ ବୁଦ୍ଧିମାନ ବ୍ୟକ୍ତି ସମୟର ଠିକ୍ ସଦୁପଯୋଗ କରେ ଆଉ ଜୀବନର ଆଗକୁ ବଢ଼ି ଚାଲେ, ସଫଳ ହୋଇ ଦେଖାଏ। ମୂର୍ଖ ବ୍ୟକ୍ତି ସମୟକୁ ଅଣଦେଖା କରେ, ଜୀବନର ବହୁତ ପଛରେ ରହିଯାଏ, ଅସଫଳତା ହୁଏ। ସପ୍ତମ ଗୁଣ, ବୁଦ୍ଧିମାନ ବ୍ୟକ୍ତି ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ତା'ର କ୍ଷତି ଓ ଲାଭ ବିଷୟରେ ଚିନ୍ତନ କରେ। ସେ ଜାଣିଥାଏ ଯେ ସେ ଲାଭ କ୍ଷତି ବିଷୟରେ ଚିନ୍ତନ ନ କଲେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷତିରେ ପଡ଼ିପାରେ। ଏହାର ବିପରୀତ ମୂର୍ଖ ବ୍ୟକ୍ତି ତରତରରେ କାର୍ଯ୍ୟ ଆରମ୍ଭ କରିଥାଏ ଓ ନିଷ୍ପତ୍ତି ନେଇଥାଏ, ଯାହା ଫଳରେ ସେ କ୍ଷତିରେ ପଡ଼ିଥାଏ। ଅଷ୍ଟମ ଗୁଣ, ଚାଣକ୍ୟ କହିଲେ, ଶିଷ୍ୟ ବୁଦ୍ଧିମାନ ବ୍ୟକ୍ତି ଲୋଭ ଦେଖେଇ ହେବା ପଛରେ ଦୌଡ଼େ ନାହିଁ। ସେ ଜାଣିଥାଏ ଲୋଭ ତା ପାଇଁ ବହୁତ କ୍ଷତିକାରକ ହୋଇପାରେ। ଏହା ବିପରୀତ ମୂର୍ଖ ବ୍ୟକ୍ତି ଲୋଭ ଦେଖେଇ ହୋଇଥାଏ, ଯାହା ଫଳରେ ସେ କ୍ଷତିକାରକ ପଶ୍ଚାତପଦ କରିଥାଏ ଏବଂ ଦୁଃଖର କାରଣ ହୋଇଥାଏ। ବୁଦ୍ଧିମାନ ବ୍ୟକ୍ତି ଜାଣିଥାଏ ଯେ ନିଜକୁ ସ୍ୱୟଂ ଧୈର୍ଯ୍ୟ ନିଜ ଉପରେ ରଖିଥାଏ, ସେ ହିଁ ସଫଳତା ପାଇଥାଏ। ନବମ ଗୁଣ, ବୁଦ୍ଧିମାନ ବ୍ୟକ୍ତି ଝଗଡ଼ାରେ ପଡ଼ିନଥାଏ। ସେ ଜାଣିଥାଏ ଯେ ବେକାର ସମୟ ଉର୍ଜା ନଷ୍ଟ ହୋଇଥାଏ। ଦଶମ ଗୁଣ, ବୁଦ୍ଧିମାନ ବ୍ୟକ୍ତି ନିଜର ଭାବନାରୁ ପୁସ୍ତକ, ଅନ୍ୟମାନଙ୍କ କଥାରୁ, ଅନ୍ୟମାନଙ୍କ ଭୁଲରୁ ଶିଖିଥାଏ। ଯେ ଜାଣିବା ଶିଖିବା ଜୀବନରେ କେବେ ବି ଶେଷ ହୋଇନଥାଏ, ଯାହାଫଳରେ ବୁଦ୍ଧିମାନ ବ୍ୟକ୍ତି ଜୀବନରେ ସଫଳତା ପାଇଥାଏ। ଅପରପକ୍ଷରେ ମୂର୍ଖ ବ୍ୟକ୍ତି ନିଜର ଭୁଲରୁ ଶିଖିନଥାଏ, ବାରମ୍ବାର ସେହି ଭୁଲ କରିଥାଏ, ଯାହାଫଳରେ ସେ ନିଜର ଜୀବନରେ ଅସଫଳତା ହୋଇଥାଏ। 11 ଗୁଣ, ବୁଦ୍ଧିମାନ ବ୍ୟକ୍ତି କାହାକୁ ଏତେ ଜଲ୍ଦି ବିଶ୍ୱାସ କରିନଥାଏ। ତା'ର କଥାବାର୍ତ୍ତା, ଆଚାର ବ୍ୟବହାରକୁ ବିଚାରକୁ ନେଇ ସେ ନିର୍ଣ୍ଣୟ ନେଇଥାଏ। 12 ଗୁଣ, ବୁଦ୍ଧିମାନ ବ୍ୟକ୍ତି ନିଜ ଉପରେ ଦୃଢ଼ ବିଶ୍ୱାସ ରଖିଥାଏ। ବୁଦ୍ଧିମାନ ବ୍ୟକ୍ତି ଜାଣିଥାଏ ଯେ ଜ୍ଞାନ ଶିଖିବା ଜୀବନରେ କେବେ ବି ସରିନଥାଏ, ଜୀବନ ସାରା ଶିଖିବା ଦରକାର। ବୁଦ୍ଧିମାନ ବ୍ୟକ୍ତି ଅସଫଳତାକୁ ଡରେ ନାହିଁ, ସେ ଅସଫଳତାରୁ ଶିଖି ଆଗକୁ ପ୍ରୟାସ କରି ଚାଲେ। ଅସଫଳତାକୁ ଡରିବା ମୂର୍ଖତା ଅଟେ। ଏପରିକି ଅସଫଳତା ହିଁ କେବେ କେବେ ଆମକୁ ରାସ୍ତା ବଦଳାଇବା ପାଇଁ ସଂକେତ ଦେଇଥାଏ।